Hello everyone, welcome to my channel Saisa Home Kitchen। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଟ୍ରିପଲ୍ ଚିଜ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବନେଇବା ଅତି ସହଜ ଓ ଘରେ ଥିବା ନର୍ମାଲ୍ ତାୱାରେ ହିଁ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଠି ସ୍ୟାଣ୍ଡୱିଚ୍ଟି ମୋର କେତେ ଉପରୁ ଚିଜି ଓ ଭିତରୁ କ୍ରିମି ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପ୍ରଥମେ ଆମେ ସ୍ୟାଣ୍ଡୱିଚ୍ ପାଇଁ ଷ୍ଟଫିଂ ତିଆରି କରିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ରେ ଗାଜର, ପିଆଜ, ଟମାଟୋ, ଟମାଟୋର ମଞ୍ଜି ସବୁ ବାହାର କରି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ରେ କ୍ୟାପ୍ସିକମ୍କୁ ନେଇଛି। ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ସବଜିକୁ ଏଡ଼୍ କରିପାରିବେ କିମ୍ବା ମୁଁ ନେଇଥିବା ସବଜି ମଧ୍ୟରୁ କେଉଁଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ମୁଁ ଏଠି 50 ଗ୍ରାମ ପାଖାପାଖି ପନିର, କିଛି ଫ୍ରୋଜନ୍ କର୍ନ ଓ ଧନିଆ ପତ୍ର ନେଇଛି। ସେମିତି ଦେଖିବା ପାଇଁ ଗଲେ ଏହାର କିଛି ପରଫେକ୍ଟ ମେଜରମେଣ୍ଟ ନାହିଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଏଠି ଷ୍ଟଫିଂରେ ଏକ୍ସଟ୍ରା ଟେଷ୍ଟ ପାଇଁ ମୁଁ half teaspoon oregano, half teaspoon chilli flakes, half teaspoon salt କିମ୍ବା ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଆଡ଼୍ କରିଛି। ଷ୍ଟଫିଂକୁ ଚିଜି ଓ କ୍ରିମି ବନେଇବା ପାଇଁ 2 ଚାମଚ ପାଖାପାଖି ଚିଜ୍ ସ୍ପ୍ରେଡ୍ ଆଡ଼୍ କରିଛି। ଆପଣ ଚାହିଁଲେ ୟା ଜାଗାରେ ମଜରେଲା ଚିଜ୍ ମଧ୍ୟ ନେଇପାରିବେ ଏବଂ 2 ଚାମଚ ପାଖାପାଖି ମିଓନିଜ୍ ନେଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ୟାକୁ ଇକ୍ୱାଲି ଟୁ ପାର୍ଟରେ ଡିଭାଇଡ଼ କରିଦେବା। ଦେଖନ୍ତୁ, ମୁଁ ଏଠି ଅଧା ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଆମେ ଏଥିରେ ସସେସ୍ ଆଡ଼୍ କରିବା। ମୁଁ ଗୋଟେ ପାର୍ଟରେ ପିଜା ସସ୍ ଆଡ଼୍ କରିଛି, ଆଉ ଗୋଟେରେ ଟମାଟୋ କେଚପ୍ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସସ୍ କମ୍ କିମ୍ବା ବେଶୀ ଆଡ଼୍ କରିପାରିବେ। ଥ୍ରୀ ଲେୟାର ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ତିନିଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ନେଇ ଦୁଇ ସାଇଡ଼୍ରୁ ଭଲ ଭାବରେ ବଟର୍ ଲଗାଇ ନେବା ଓ ତାକୁ ସେକି ନେବା, କାହିଁକିନା ଏ ବ୍ରେଡ଼୍ ସ୍ଲାଇସ୍ଟିକୁ ଆମେ ସ୍ୟାଣ୍ଡୱିଚ୍ରେ ସେଣ୍ଟରରେ ରଖିବା। ଏବେ ଆମେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଆସେମ୍ବଲ୍ କରିନେବା। ଆସେମ୍ବଲିଂ ଆପଣ ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ମୁଁ ଏଠି ଫାଷ୍ଟ ବ୍ରେଡ଼୍ ସ୍ଲାଇସ୍ରେ ଟମାଟୋ କେଚପ୍କୁ ସ୍ପ୍ରେଡ଼୍ କରିନେଇଛି ଏବଂ ସେକେଣ୍ଡଟିରେ ପିଜା ସସ୍ ସ୍ପ୍ରେଡ଼୍ କରିଛି। ଫାଷ୍ଟ ଟମାଟୋ କେଚପ୍ ସ୍ପ୍ରେଡ଼୍ କରିଥିବା ବ୍ରେଡ଼୍ରେ ଟମାଟୋ କେଚପ୍ ବାଲା ଷ୍ଟଫିଂକୁ ଆମେ ସ୍ପ୍ରେଡ଼୍ କରିନେବା ଏବଂ ତା ଉପରେ ଗୋଟେ ଚିଜ୍ ସ୍ଲାଇସ୍କୁ ରଖିନେଇଛି, କାହିଁକିନା ଆମର ଏଠି ସ୍ୟାଣ୍ଡୱିଚ୍କୁ ଚିଜି ବନେଇବାର ଅଛି। ଯଦି ଆପଣମାନଙ୍କୁ ଚିଜି ବାଲା ସ୍ୟାଣ୍ଡୱିଚ୍ ପସନ୍ଦ, ଟ୍ରଷ୍ଟ ମି, ଆପଣ ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବା ପାଇଁ ପସନ୍ଦ କରିବେ। ଏବେ ଆମେ ସେକି ରଖିଥିବା ବ୍ରେଡ଼୍ଟିକୁ ସ୍ୟାଣ୍ଡୱିଚ୍ର ସେଣ୍ଟରରେ ରଖିଦେବା ଏବଂ ତା ଉପରେ ପିଜା ସସ୍ ବାଲା ଷ୍ଟଫିଂକୁ ସ୍ପ୍ରେଡ଼୍ କରିନେବା। ଏବେ ମୁଁ ଏଠି ଚିଜ୍ କ୍ୟୁବ୍ସକୁ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ୟା ଜାଗାରେ ମଜରେଲା ଚିଜ୍ କିମ୍ବା ପିଜା ଚିଜ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଲାଷ୍ଟରେ ଥାର୍ଡ଼ ସ୍ଲାଇସ୍ଟିକୁ ରଖିଦେବା। ତା ଉପରେ କିଛି ଟମାଟୋ କେଚପ୍ ସ୍ପ୍ରେଡ଼୍ କରି ପୁଣି ଥରେ ଚିଜ୍ କ୍ୟୁବ୍ସକୁ ଗ୍ରେଟ୍ କରିନେବା ଏବଂ କିଛି ଅରିଗାନୋ, ଚିଲି ଫ୍ଲେକ୍ସ ପକାଇ ନେବା। ସ୍ୟାଣ୍ଡୱିଚ୍ଟି ତଳୁ କ୍ରିସ୍ପି ଓ ଉପରୁ ଚିଜ୍ ଗୁଡ଼ିକ ମେଲ୍ଟ ହେବା ପାଇଁ ଆମେ ଏଠି ଗୋଟେ ମୋଟା ତାୱା ବା ଡିପ୍ ପ୍ୟାନ୍ ୟୁଜ୍ କରିବା, ଯେମିତିକି ସ୍ୟାଣ୍ଡୱିଚ୍ଟି ପ୍ୟାନ୍ର ଲିଡ଼୍ରେ ନ ଲାଗିବ। ମୁଁ ଏଠି ଗୋଟେ ଡିପ୍ ପ୍ୟାନ୍ ୟୁଜ୍ କରିଛି ଏବଂ ସ୍ୟାଣ୍ଡୱିଚ୍ଟି ତଳୁ କ୍ରିସ୍ପି ଓ ଉପରୁ ଚିଜ୍ ଗୁଡ଼ିକ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଲିଡ଼୍ ଦେଇ ସେକିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ଟି ଏବେ ରେଡ଼ି ହେଇଗଲା। ଉପରୁ କେମିତି ଚିଜ୍ ଗୁଡ଼ିକ ମେଲ୍ଟ ହେଇଛି ଓ ତଳୁ ପୁରା କ୍ରିସ୍ପି ହେଇଛି। ମୁଁ ତ କହିବି, ଆପଣମାନେ ଥରେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି। ଜୟ ଜଗନ୍ନାଥ।